ହ୍ୟାଲୋ। ମୁଁ କହିଲି ସାର୍, ଅର୍ଜୁନ ସାହୁ କହୁଥିଲି, ସାମ୍ବାଦିକ। ଆଜ୍ଞା ସାର୍, ନମସ୍କାର ସାର୍। ନମସ୍କାର। ମୁଁ କହିଲି କ'ଣ ଆପଣଙ୍କର ଅଗଷ୍ଟ 15 ଦିନ ଯୋଉ କଇଥା ପାଖରେ ପାଳନ କଲେ, ଏମିତି କ'ଣ ବର୍ଷନ? କୁହନ୍ତୁନି ସାର୍, ଭୁଲ କୁହନ୍ତୁ ସାର୍, କ୍ଷମା ପ୍ରାର୍ଥନା କରିସାରିଲେଣି, ଆଉ କେତେ କହିବି ସାର୍? ଆଉ ଭିଡିଓ କ୍ଲିପ୍ କରିକି ଛାଡ଼ିଲି, ଦେବଙ୍କୁ ଭୁଲ ମାଗିଲି, ସମସ୍ତଙ୍କୁ ଭୁଲ ମାଗିଲି, ସୋସିଆଲ ମିଡିଆରେ ଛାଡ଼ିଲି, ଆଉ କଣ କରିବି ସାର୍? ଭୁଲ ତ ହେଇଯାଇଛି, ଆଉ ନା ଭୁଲଟା ତ ହେଇଯାଇଛି ଯେ। ଶୁଣନ୍ତୁ, ସେ କାଲି ଆମେ ସେ କଂଗ୍ରେସ ତରଫରୁ କାଲି ଯୋଉ ହେଲା ଥାନାରେ, ଆପଣ ତ ଜାଣିଥିବେ, ଉଭୟ ଜିଲ୍ଲା ଆଉ ତାଙ୍କର ବ୍ଲକ, ଆଉ ଏକରେ ଦେବେନ୍ଦ୍ର ସାହୁ, ସେକଡ଼ରେ ପ୍ରଦୀପ ଦାସ, ସେ ସମସ୍ତେ ଏଫଆଇଆର କରିଛନ୍ତି ତ, ଆପଣ ତ ଅବଗତ ଥିବେ ନିଶ୍ଚିନ୍ତେ। ଆଜ୍ଞା। ଆପଣ ଅଛନ୍ତି କୋଉଠି ଆଜ୍ଞା? ମୁଁ ସାର୍ କଲେଜରେ ଅଛି। କଲେଜକୁ ପଳେଇଗଲେଣି, ଆଚ୍ଛା। ଫେରିବେ କେତେବେଳକୁ? ମୁଁ ସାର୍ ଫେରିଲା ବେଳକୁ ସେଇ 4ଟା 5ଟା ହେଇଯିବ ସାର୍। ନାଇଁ, ସେଇଟା ଯେ ଶୁଣନ୍ତୁ, ଆପଣ ଧର କହିଲେ ସୋସିଆଲ ମିଡିଆରେ ସେ ରହିଲା, ଆମେ ଧର ବାଇଟ୍ ପକେଇଥିଲୁ, ତେଣୁକରି ଆମକୁ ଆମ ବୁମ୍ରେ ବାଇଟ୍ ଦେବେ ଯେ ଆମେ ଯୋଉଟା କହିଥିଲୁ, ମୁଁ ଗୋଟେ ଭୁଲ ବଶତରେ କହିଥିଲି, ସେମିତି କରିବାକୁ ପଡିବ ନା। ଆଉ ସୋସିଆଲ ମିଡିଆ ଭିଡିଓ କ'ଣ ଆମକୁ ଲାଗିବ କି? ଆଜ୍ଞା। ଆମେ ଧର ସିଏ କମ୍ପ୍ଲେନ କରିଛନ୍ତି, ଆପଣ ହଁ ଭୁଲ କହୁଛନ୍ତି ବୋଲି ସ୍ୱୀକାର କଲେଣି, ଠିକ ଅଛି। ମତଲବ ଆମକୁ ସେଇ ମାନେ ବାଇଟ୍ ମାଧ୍ୟମରେ କହିବେ ଯେ ଆମେ ମୁଁ ତ ଜାଣିନି, ଭୁଲ ତ ହେଇଯାଇଛି, ଆଉ କ'ଣ କ୍ଷମା ପ୍ରାର୍ଥନା ମାଗୁଛି। ତେଣୁକରି ସେ ତାଙ୍କର ଯାହା ବିଚାର କରିବେ, ଆମେ ସେଇଟା ଚଲେଇବା। ଆଜ୍ଞା। ତାଙ୍କର ବିଚାର ଜଜ୍ କରିବ କି ଯିଏ ଯିଏ କରନ୍ତୁ, ତାଙ୍କର ଥାନା କରୁ, ଆଇଦର ସେମାନେ ଦଳୀୟ କର୍ମୀ କରନ୍ତୁ, ଯିଏ କରନ୍ତୁ। ଆଜ୍ଞା। ତେଣୁକରି ଆପଣ ଖାଲି ସୋସିଆଲ ମିଡିଆରେ ପଠେଇଛନ୍ତି, ଠିକ ଅଛି। ମତଲବ ମୋର ଏଇ ନମ୍ବରଟାରେ ବି ପଠାନ୍ତୁ, ମୁଁ ତାକୁ ଚଲାଉଛି। ଆପଣଙ୍କର ଆମର ବାଇଟ୍ ସହିତ ଗୋଟା ନେବାର ଅଛି। ମୁଁ ସାର୍ ଆପଣଙ୍କର ଏଇଟା ଭିଡିଓ କ୍ଲିପ୍ଟା ଛାଡ଼ି ଦେଉଛି ଆପଣ। ହଁ, ଏଇ ନମ୍ବରଟା ହ୍ୱାଟ୍ସଆପ୍, ଆପଣ ପଠାନ୍ତୁ, ମୁଁ ତାକୁ ଏଇନାକେ ଚଲେଇବି, ମୁଁ ଚଲେଇବି, ସାଙ୍ଗେ ସାଙ୍ଗେ ଚଲେଇବି, ଚଲେଇକି ଆପଣଙ୍କୁ ଦେବି, ହେଲା? ଆଜ୍ଞା। କିନ୍ତୁ ଆପଣ ଆଉ ଗୋଟେ ଭଲ ହବ ଯେ ଆମକୁ ଟିକେ ବୁମ୍ରେ ବାଇଟ୍ ଦେବେ, ନଚେତ ଆଉ ସେଟା ଅଫିସିଆଲ ଆମ ଯୋଉ କାମରା କେମିତି ଜାଣିବୁ? ଆପଣ ସେଟା ସୋସିଆଲ ମିଡିଆରେ କଲେ ନା, ଆମକୁ ବାଇଟ୍ ନେବା ଦରକାର, ଆମକୁ ୱାନ୍ ଟୁ ୱାନ୍ କରିବୁ, କ'ଣ ପାଇଁ ହେଇଥିଲା, କ'ଣ କୋଉ ମାନେ ଭାବ ନେଇକି କହିଲେ ନା ଉଦ୍ଦେଶ୍ୟ ନେଇକି କହିଛନ୍ତି ନା ଭାବ ପ୍ରବଣତା ଭିତରେ କହିଦେଇଛନ୍ତି, ଏଇଗୁଟା କହିବା। ଆଜ୍ଞା। ବୁଝିଲେ? ଆଜ୍ଞା ସାର୍। ଆଉ ତାହେଲେ ଆପଣ ଆସିଲେ କହୁଛନ୍ତି ଲେଟ୍ ହବ? ଆଜ୍ଞା ସାର୍। ଟିକେ ତାକୁ ଇଏ କରିକି ୱାଇଣ୍ଡ ଅପ୍ କରିକି ପଳେଇ ଆସିଲେ ମୁଁ ଭାବୁଛି ବେଳାବେଳି ଟିକେ କଲେ ହୁଅନ୍ତା, କାରଣ କାଲିର ଇସ୍ୟୁଟା ନା ହେଇସାରିଲାଣି ବିରାଟ ଧରଣର, ତାକୁ ଆମକୁ ଟିକେ ଇଏ କରିଥିଲେ ଆମେ ଟିକେ ବାଇଟ୍ ଫାଇଟ୍। ସାର୍, ଆମ ଘରକୁ ଆସିବେ ଆପଣ ସାର୍? ହଁ, କହିଲେ ମୁଁ ପଳାନ୍ତି, ଆପଣ ଆସିଲେ ଯଦି କୁହନ୍ତୁ ମୁଁ ପଳାନ୍ତି। ଆଉ ସାର୍, ମୁଁ ନହେଲେ ଗୋଟେ